ତା ଗାର୍ଲଫ୍ରେଣ୍ଡ ଆସିନି? ଆଚ୍ଛା, କନସେପ୍ଟ ଅଛି ଯେ ସେ ଗୋଟେ ଝିଅ ଛିଡ଼ା ହେବ, ସେ ତା ସହିତ ଉଠେଇବ ତ ଫଟୋ। ହଉ, ଠିକ୍ ଅଛି, ମୁଁ ମୋ ଗର୍ଲଫ୍ରେଣ୍ଡକୁ କହୁଛି, ସେ ଯିବ ଉଠେଇ ଗୋଟେ ସଟ୍, କିନ୍ତୁ ପଛ ସଟ୍ ଦେବ। ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂର୍ଣ୍ଣଚନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଅଲଗା ପ୍ରକାର କାର୍ଯ୍ୟକ୍ରମକୁ। ଆଜି ଆମେ ଇଣ୍ଟରଭ୍ୟୁ ନେବା ଏକ କଲେଜ ଛାତ୍ରଙ୍କୁ ଏବଂ ପଚାରି ବୁଝିବା ତାଙ୍କ ଡେଲି ଲାଇଫରେ ସେ ସବୁ କ'ଣ କରନ୍ତି। ନମସ୍କାର ରାଜେଶ କୁମାର। ନମସ୍କାର। Please don't call me Rajesh Kumar, I don't like this. ମୋର ନାମ ହେଉଛି ଏଡିଟର ବୟ ଝିକଝାକ। ଏଡିଟର ବୟ ଝିକଝାକ, ଏଇଟା କ'ଣ ଆପଣଙ୍କର ନାଁ? ଏଡିଟର ବୟ ଝିକଝାକ, ଏଇଟା ମୋର ଫେସବୁକ୍ ନାଁ। ଆଉ ଏଇ ନାମରେ ମୋତେ ପ୍ରାୟ ଟୋଟାଲ କଲେଜ ସାରା ମୋର ଜାଣିଛନ୍। ଆଚ୍ଛା, ଏଇ ନାମ ପଛରେ ଆପଣଙ୍କର କ'ଣ ରହସ୍ୟ ଅଛି? ଆକ୍ଚୁଆଲି ମୁଁ ଫଟୋ ଭଲ ଏଡ଼ିଟିଂ କରେ। ଆଉ ମନେକର ମୁଁ କଳା ଅଛି ଏବେ, ମୁଁ ଫଟୋରେ ଯେତେବେଳେ ଏଡ଼ିଟିଂ କରିବି ଫେସବୁକ୍ରେ ଛାଡ଼ିବା ପାଇଁ, ପୁରା ହ୍ୱାଇଟ୍ କରିଦେବି। ଆଉ ସେଥିପାଇଁ ଆଉ ପୁରା ଝିକଝାକ ଦେଖାଯିବ। ଆଉ ସେଥିପାଇଁ ମୋତେ ଏଡ଼ିଟର ବୟ ଝିକଝାକ ନାମ ଦେଇଛନ୍ତି। ଆଉ ଏଇ ନାମରେ ମୋତେ ଟୋଟାଲ ସମସ୍ତେ ଜାଣିସାରିଛନ୍ତି। ଆଚ୍ଛା, ଆପଣ ସକାଳେ ଉଠି କ'ଣ କରନ୍ତି? ମୁଁ ସକାଳେ ଉଠେନି ଟୋଟାଲି। ସକାଳେ ଉଠି ତ ହେବନି, ଆଉ ଉଠିବି କେମିତି? ତେବେ ଆପଣ କେତେବେଳେ ଉଠନ୍ତି? ମୋର ଗାର୍ଲଫ୍ରେଣ୍ଡ ସିଏ 8ଟା ବେଳେ ଉଠେ। ତ ସିଏ ଉଠି ସାରିଲା ପରେ ମୋତେ ଆଗେ ହ୍ୱାଟ୍ସଆପ୍ରେ ଗୋଟେ ଗୋଟେ କିସ୍ ଫଟୋ ପଠେଇଦେବ, ଆଉ ସେଇଟା ଆମର ଗୁଡ଼୍ ମର୍ଣ୍ଣିଂ। ତାପରେ ଯାଇ ମୁଁ ଉଠେ। ଆପଣ ସକାଳେ ଉଠି କ'ଣ କରନ୍ତି? ସକାଳେ ଉଠି ପ୍ରଥମ ମୁଁ ମୋର ଗାର୍ଲଫ୍ରେଣ୍ଡ ସାଙ୍ଗରେ ଚାଟିଂ କରେ। ସେ ମୋର ଲାଇଫ୍, ସେ ମୋର ସବୁ କିଛି ସିଏ। ତାପରେ ଆମର ମେନ୍ କାମଟା ଅଛି, ଆମେ ଯିବା ଫଟୋ ସୁଟ୍ କରି। ଜଷ୍ଟ ଏ ମିନିଟ୍, ଟିକେ କଲ୍। ହଁ, ହ୍ୟାଲୋ, କ'ଣ ଫଟୋ ସୁଟ୍ରେ ଯାଇଛ? ଆଚ୍ଛା, କ'ଣ ତା ଗାର୍ଲଫ୍ରେଣ୍ଡ ଆସିନି? ଆଚ୍ଛା, କନସେପ୍ଟ ଅଛି ଯେ ସେ ଗୋଟେ ଝିଅ ଛିଡ଼ା ହେବ, ସେ ତା ସହିତ ଉଠେଇବ ତ ଫଟୋ। ହଉ, ଠିକ୍ ଅଛି, ମୁଁ ମୋ ଗର୍ଲଫ୍ରେଣ୍ଡକୁ କହୁଛି, ସେ ଯିବ ଉଠେଇ ଗୋଟେ ସଟ୍, କିନ୍ତୁ ପଛ ସଟ୍ ଦେବ। ପଛୁଆ ମାନେ ସେ ଟୋଟାଲି ମୁହଁ ଦେଖେଇବନି, ହେଲା? ମୋ ଗାର୍ଲଫ୍ରେଣ୍ଡ ନା, ଫୋନ୍ କରୁଛି, କହୁଛି କହୁଛି। ହ୍ୟାଲୋ ଜାନ୍, ତୁମେ ଯାଅ, ସେଇ ସେମାନେ ଅଛନ୍ତି ସେଇ ପାର୍କରେ, ତ ସେଠି ଗୋଟେ ଲୁକ୍ ଦେଇ ଦେଇ ଆସିବ। ଆଉ କ'ଣ ଗାଧେଇନ? ଆରେ କିଛି ଦରକାର ନାହିଁ, ମୁଁ ଏଡ଼ିଟିଂ କରିଦେବି, ପୁରା ସଫା କରିଦେବି। କିଛି ନାହିଁ, କିଛି ଦରକାର ନାହିଁ ଗାଧେଇବା, କିଛି ଦରକାର ନାହିଁ, ମୁଁ ସଫା କରିଦେବି। ତୁମେ ଯାଅ, ଶୀଘ୍ର ଯାଅ, ସେମାନେ ୱେଟ୍ କରୁଛନ୍ତି। ତେବେ ଆପଣ ପଢ଼ନ୍ତି କେତେବେଳେ? ସମଟାଇମ୍ସ ଫେସବୁକ୍ ଏଠି ବୁକ୍ ଲାଗୁଛି, ମାନେ ଆମେ ସେଇଠୁ ବି କିଛି ଆମେ ପଢ଼େ। ସୋସିଆଲ ମିଡ଼ିଆ ବହୁତ କିଛି ଶିଖିବୁ, ଆମେ ସେଇଠୁ ପଢ଼େ। ବେଳେ ଆଖିକୁ ପଳେଇ ଆସେ ନା, ଆମେ ଟିକେ ଦେଖିଦିଏ, ଆମେ ଜାଣିଯାଏ କ'ଣ ହେଉଛି କ'ଣ ନାହିଁ। ଆଉ ବେଳେବେଳେ ପଢ଼ିଦିଏ, ଆଉ ପରୀକ୍ଷା ପହଞ୍ଚିଲା ଆମର ପଢ଼ା ହେଇଯିବ ଅଟୋମେଟିକ୍, ଟେନସନ୍ ନାହିଁ।